2024 ସାଧାରଣ ନିର୍ବାଚନ ଖୁବ୍ ନିକଟରେ ହେବା ପାଇଁ ଯାଉଛି ଏବଂ ସେଥିପାଇଁ କାମଚଳା ବଜେଟ୍ ରାଜ୍ୟ ସରକାରଙ୍କର 5-13 7ଟି କାର୍ଯ୍ୟ ଦିବସକୁ ନେଇ ଡକାଯାଇ ସରିଲାଣି ଏବଂ ଏଥିରେ 8 ତାରିଖରେ ମାନନୀୟ ଅର୍ଥମନ୍ତ୍ରୀ ପେଶ କରିବେ, ଆମର କାମଚଳା ବଜେଟ୍ ପେଶ କରିବେ ଏବଂ ନିଶ୍ଚିତ ଭାବରେ ଆଶା କରିବୁ ଏ କାମଚଳା ବଜେଟ୍ ହେଲେ ମଧ୍ୟ ଇଏ ଗୋଟେ ସୁନ୍ଦର ବଜେଟ୍ ଆସିବ ଏବଂ ବିକାଶକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଦୀର୍ଘ ଦିନ ହେଲା, ସାଧାରଣ ତୃଣମୂଳ ସ୍ତରରେ ଥିବା ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ତା'ର ସଫଳ ରିଫ୍ଲେକ୍ସନ୍ ଏ ବଜେଟ୍ରେ ମଧ୍ୟ କାମଚଳା ବଜେଟ୍ରେ ଆସିବ। ପ୍ରଥମ ଦିନ ଗଭର୍ଣ୍ଣର ଆସିବେ, ତାଙ୍କର ଅଭିଭାଷଣ ରଖିବେ ଏବଂ 6-7 ଦିନ ଏଇଟା ସେ ତା ଉପରେ ଡିସ୍କସନ୍ ହେବ, ଗଭର୍ଣ୍ଣରଙ୍କ ସ୍ପିଚ୍ ଉପରେ ଡିସ୍କସନ୍ ହେବ, 8 ତାରିଖରେ ବଜେଟ୍ ଆସିବ। ହଁ, ଏଇଟା ସ୍ୱାଭାବିକ କଥା, ଯେହେତୁ ନିର୍ବାଚନ ଆଖି ଆଗରେ ଅଛି, ସାଧାରଣ ନିର୍ବାଚନ ଅଛି, ବିରୋଧୀ ଦଳବାଲା ଚାହିଁବେ ତାଙ୍କର ଦୃଷ୍ଟି ଆକର୍ଷଣ କରିବାକୁ, ଲୋକମାନଙ୍କର ଗଣମାଧ୍ୟମ ଆଗରେ ବିଭିନ୍ନ ଅପ୍ରସଙ୍ଗ ପ୍ରସଙ୍ଗ କରିବେ, ଛୋଟ ଛୋଟ କଥାକୁ ନେଇ ବିଭିନ୍ନ କଥା କରିପାରନ୍ତି, କିନ୍ତୁ ଆମେ ଆଶା କରିବୁ ସମସ୍ତଙ୍କୁ ନେଇ ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ସେମାନଙ୍କ ସହଯୋଗ ମଧ୍ୟ ଆମେ ଆଶା କରିବୁ।